ବିଳମ୍ବରେ ଆମ୍ବୁଲାନ୍ସ ଆସିବାରୁ ଗର୍ଭବତୀଙ୍କ ମୃତ୍ୟୁ। ଏ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଟାଁସ ଗାଁରୁ। ମୃତକ ହେଲେ ବାସନ୍ତୀ ନାୟକ। ସଞ୍ଜୟ ନାୟକଙ୍କ ସ୍ତ୍ରୀ ବାସନ୍ତୀ ଗର୍ଭବତୀ ଥିଲେ। ପ୍ରସବ ବେଦନା ହେବା ପରେ ପରିବାର ଲୋକେ ଆମ୍ବୁଲାନ୍ସ ଡାକିଥିଲେ। ନିକଟସ୍ଥ ବରହମପୁର ଡାକ୍ତରଖାନାରେ ଆମ୍ବୁଲାନ୍ସ ନଥିବାରୁ ବାଲେଶ୍ୱରରୁ 102 ଆମ୍ବୁଲାନ୍ସ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ବହୁ ଡେରି ହୋଇଯାଇଥିଲା। ନୀଳଗିରି ହସ୍ପିଟାଲରେ ପହଞ୍ଚିବା ପରେ ବାସନ୍ତୀଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପେଟ ଭିତରେ ଶିଶୁର ବି ମୃତ୍ୟୁ ହୋଇଯାଇଛି। ସେପଟେ 102 ଆମ୍ବୁଲାନ୍ସର ଭେଣ୍ଡର କହିଛନ୍ତି ବିଲ୍ ପୈଠରେ କର୍ତ୍ତୃପକ୍ଷ ହଇରାଣ କରିବାରୁ ନୀଳଗିରି ଅଞ୍ଚଳରେ ଗତ ନଭେମ୍ବର 5 ତାରିଖରୁ ଆମ୍ବୁଲାନ୍ସ ସେବା ବନ୍ଦ ଅଛି, ତେଣୁ ସେମାନେ ଯାଇନଥିଲେ। 102 କି 7:30 ବେଳକୁ ଫୋନ୍ କରାଯାଇଥିଲା, 7:30 ବେଳକୁ ଫୋନ୍ କରାଯାଇଥିଲା ଯେ ଏଠି ଦେଖିଲାକୁ ଗାଡ଼ି ଥିଲାନି, ଆଉ ଗାଡ଼ି ଥିଲାନି। ବାଲେଶ୍ୱରକୁ ଫୋନ୍ କଲେ, ବାଲେଶ୍ୱରରୁ ଗାଡ଼ି ଆଇଲାକୁ ଏଠିକୁ ଆଇଲେ ନାଇଁ। ଗାଡ଼ି ତ ଫୋନ୍ କଲେ 3ଟା 4ଟା ଗାଡ଼ିକି ନମ୍ବର ବି ଫୋନ୍ କଲେ, ସେଇ 108କୁ 102କୁ କେହି ଗଲେନି। ଯେଉଁଥିରୁ ବାଲେଶ୍ୱରରୁ ଆଇଲେ, ସେଇ ବାଲେଶ୍ୱରରୁ ଆଇଲା ପରେ ନେଇକି ଆଇଲେ। ଡେଲିଭରି ପେସେଣ୍ଟ ତ ପେନ୍ ହେଲା, 7ଟା ବେଳେ ପେନ୍ ହେଇଛି, ଆଉ ଗାଡ଼ି ଫୋନ୍ କରିକରି 10ଟା କେତେଟା ଗାଡ଼ି ପାଇଲେ, ପ୍ରାଇଭେଟ୍ ଗାଡ଼ି ବି ପାଇଲେନି କି ଆମ୍ବୁଲାନ୍ସ ବି 102 ବି ନାହିଁ, ନୀଳଗିରିର ନାହିଁ କି ଏଠି ଇଏର ବରହମପୁର ଆସିଲାନି। ବାଲେଶ୍ୱରରୁ ଆସିକି ନେଇକି ଆସିକି ପହଞ୍ଚିଲା ବେଳକୁ ବାଟରୁ ଡେଥ୍ ହେଇଗଲା। ନୀଳଗିରି କଣ୍ଟ୍ରି ଭିତରେ ଯେତିକି ଆମର 102 ଥିଲା, ଈଶ୍ୱରପୁର ବରହମପୁର ନୀଳଗିରି ଆହୁରି ଉପତା ପୁତା ସାଇଡ଼୍ରେ ବି ସବୁ ଭେଣ୍ଡର ଆମେ ମିଶିକି ଆମର ଯେ ବିଲ୍ ଫିଲ୍ ବାବଦରେ ସେମାନେ ହଇରାଣ ହରକତ କଲେ, ତାରି ବାବଦରେ ଆମେ ନଭେମ୍ବର 5 ପାଖରୁ ଗାଡ଼ି ଉଡ୍ରାଲ୍ କରିନେଇଛୁ। ଆଉ ତଥାପି ଆମେ ଗାଡ଼ି ଦେବା ପାଇଁ ରାଜି ଅଛୁ, କିନ୍ତୁ ସିଏ ଆମ ସାଙ୍ଗରେ କୌଣସି ମତେ ସହମତି କରୁନାହାନ୍ତି। ଯିଏ ବି ହେଲେ ଜଣେ ବଞ୍ଚିପାରିଥାନ୍ତା ନା, ମା ବଞ୍ଚୁ ନହେଲେ ଛୁଆ ବଞ୍ଚୁ, ଯିଏ ବି ହେଲେ ଜଣେ ବଞ୍ଚିପାରିଥାନ୍ତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଯାହା ଖବର ଆସୁଛି ବଡ଼ ବିଡ଼ମ୍ବନାର ବିଷୟ ଯେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଗର୍ଭବତୀଙ୍କ ସହିତ ପେଟରେ ଥିବା ଶିଶୁର ବି ମୃତ୍ୟୁ ହୋଇଛି, ଜାଣିବାକୁ ଚାହିଁବୁ ଅଭିଯୋଗ କ'ଣ କରୁଛନ୍ତି ପରିବାର ଲୋକେ ଏବଂ କାହିଁକି ପହଞ୍ଚି ପାରିଲାନି ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ। ନିହାତି ଭାବରେ ପୂଜା, ଯେଉଁ ଘଟଣା କାଲି ରାତିରେ ଘଟିଛି ନୀଳଗିରି ଅଞ୍ଚଳର ଏକ ଦୁଃଖଦ ଘଟଣା କହିପାରିବା, ନୀଳଗିରି ବଣସୀମା ଅଞ୍ଚଳ ହେଲେ ଏଠି ଆମ୍ବୁଲାନ୍ସ ସେବା, ସ୍ୱାସ୍ଥ୍ୟ ସେବା ପୁରା ଠପ୍ ହୋଇଯାଇଛି ବୋଲି ଯାହା ଦେଖାଯାଉଛି। ବର୍ତ୍ତମାନ ଆଜି ସକାଳୁ ଯେତେବେଳେ ମେଡିକାଲ ପରିସରରେ ଏଭଳି ଏକ ଘଟଣା, ନିହାତି ନୀଳଗିରି ଅଞ୍ଚଳର ଦୁଃଖଦ ଘଟଣା ସମସ୍ତଙ୍କୁ ସମ୍ବେଦନଶୀଳ କରିଦେଇଛି। ତେବେ ବର୍ତ୍ତମାନ ଆମେ ନୀଳଗିରି ମେଡିକାଲ ପରିସରରେ ଅଛୁ। କାଲି ରାତିରେ ଯାହା ଘଟିଥିଲା କାଁସ ଅଞ୍ଚଳରେ, କିଭଳି ଏକ ଗର୍ଭବତୀ ମହିଳା ଯନ୍ତ୍ରଣା ପାଉଥିଲେ ହେଲେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ବାଧ୍ୟ ହୋଇ ପୁଣି ବାଲେଶ୍ୱର 102 ଆସି ପହଞ୍ଚିବା ପରେ ନୀଳଗିରି ମେଡିକାଲରେ ପହଞ୍ଚିଲେ, ପରେ ନୀଳଗିରି ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଆମ ସହିତ ତାଙ୍କ ସ୍ୱାମୀ ଅଛନ୍ତି, କିଭଳି କ'ଣ ଘଟଣା ଘଟିଲା ତାଙ୍କ ସହିତ ଆଲୋଚନା କରିବା, କ'ଣ ଘଟଣା କାଲି ଘଟିଲା ଏବଂ ଏଭଳି ଅଭାବନୀୟ ଘଟଣା ପଛର କାରଣ କ'ଣ ଥାଇପାରେ। ଆମେ ଫୋନ୍ କରିକି ପଚାରିଲେ ବୁଝିଲେ ଯେ ଗାଡ଼ି ଏଇ ଗୋଟିକି ବୋଲି ଏଠୁ ବ୍ଲକରୁ ଗଲାନି, ବ୍ଲକରୁ ନ ଗଲା ପାଇଁ ଆମେ ଫୋନ୍ କଲେ ବାଲେଶ୍ୱରକୁ, ବାଲେଶ୍ୱରରୁ ଗାଡ଼ି ଆସିଲା ବେଳକୁ ହେଇଗଲାନି 12ଟା ଖଣ୍ଡେ ଟାଇମ୍, ଏଠୁ ପହଞ୍ଚିଲାକୁ ଆମକୁ ଗୋଟେ ଖଣ୍ଡେ ଟାଇମ୍ ହେଲା, ଦେଖିଲାକୁ ପହଞ୍ଚିଲାକୁ ଏଠୁ ଡାକ୍ତର ମନା କରିଦେଲେ ଯେ ତୁମର ସିଜ୍ ହେଇଯାଇଛି। ନିହାତି ଭାବରେ ଡାକ୍ତର ଯେତେବେଳେ ମନା କଲେ, ତାପରେ ପୁଣି ଆପଣ କେତେବେଳେ କଲ୍ କରିଥିଲେ ଆମ୍ବୁଲାନ୍ସକୁ ଏବଂ କେତେବେଳେ ଆପଣ ପାଇଲେ ଆମ୍ବୁଲାନ୍ସକୁ? ଆମେ ଫୋନ୍ କରିଥିଲେ ପୁରା କହିଲି 12ଟା 12:30 ଖଣ୍ଡେ ଟାଇମ୍ରୁ ଫୋନ୍ କରିଥିଲି, ଫୋନ୍ କରିଲା ବେଳକୁ ସେଇଠି ଆସିଲା ବେଳକୁ ଗାଡ଼ି ଲେଟ୍ ହେଲା, ଲେଟ୍ ହେଲାରୁ ଏଇ ଅବସ୍ଥା ହେଲା। ନିହାତି ଭାବରେ ଗାଡ଼ି ବିଳମ୍ବ ହେଲା, ଯାହାଫଳରେ ଏଭଳି ଏକ ଘଟଣା ଘଟିଛି। ତେବେ ଆମ୍ବୁଲାନ୍ସ ସେବା ଏଠି କିଭଳି ଭାବରେ ମିଳୁଛି ତାହା ତ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ସ୍ଥାନୀୟ ଲୋକ ଅଛନ୍ତି ଏବଂ ବର୍ତ୍ତମାନ ଯିଏ ଆଗରୁ 102 ଚଲାଉଥିଲେ ବର୍ତ୍ତମାନ ନୀଳଗିରି 102 ଭେଣ୍ଡର, ପ୍ରକୃତରେ କିଭଳି କ'ଣ ଘଟଣା ଏବଂ ଏଭଳି ଘଟଣା ପଛରେ କ'ଣ କାରଣ ଥାଇପାରେ? କାରଣ କ'ଣ, ନୀଳଗିରି ବ୍ଲକରେ ଯେତିକି ନୀଳଗିରି ହସ୍ପିଟାଲ ସବଡିଭିଜନ କଣ୍ଟ୍ରୋଲ ଭିତରେ ଅଛି, ଈଶ୍ୱରପୁର ବରହମପୁର ନୀଳଗିରି ଉପଦା, ଏ ସବୁ 102 ବନ୍ଦ ଅଛି ନଭେମ୍ବର 5 ପାଖରୁ, କାରଣ ପେମେଣ୍ଟରେ ଢିଲା ଆଉ ସବୁ ଫାଇନ୍ ବାବଦ ନେଇକି ଆମେ କିଛି ବନ୍ଦ କରିଦେଇଛୁ। ଆଉ ତଥାଗତ ବି ଆମେ ବି ଗାଡ଼ି ଦେବା ପାଇଁ ବି ରାଜି ଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଏ ଆମ ସହିତ ଆଜି ସହମତି ହେଇନାହାନ୍ତି, ସେଥିପାଇଁ ଆମେ ବି ଗାଡ଼ି ଦେଇପାରୁନୁ। ବର୍ତ୍ତମାନ ଗାଡ଼ି ଦେଉନାହାନ୍ତି ନୀଳଗିରି ଯେହେତୁ ବଣସୀମା ଅଞ୍ଚଳ, ପ୍ରକୃତରେ ସ୍ୱାସ୍ଥ୍ୟ ସେବା ଏଠି କିଭଳି ଚାଲୁଛି ବୋଲି ଆପଣଙ୍କୁ ଲାଗୁଛି ଏବଂ କେତେ ହଇରାଣ ହେଉଛନ୍ତି ଲୋକେ? ହଇରାଣ ତ ହେଉଛନ୍ତି, ଯେହେତୁ ଏଇଟା ଗୋଟେ ଆଦିବାସୀ ଅଞ୍ଚଳ, ଏଠି ଗାଡ଼ି ଛୋଟ ମୋଟ ଗାଡ଼ି ଯିବା ପାଇଁ ନାରାଜ ରାତି ଅଧରେ ଜଙ୍ଗଲ ଭିତରୁ, କିନ୍ତୁ ଆମେ 102 ସେବା ଦେଇ ଆସିଥିଲୁ, 5 ବର୍ଷ ସେବା ଦେଇଆସୁ, ଦିନେକି ବି କମ୍ପ୍ଲେନ୍ ହେଇନାହିଁ, କିନ୍ତୁ ଏଇ ବିଫଳତା ଯୋଗୁଁ ଆମକୁ ହଇରାଣ ହରକତ କରିବା ଯୋଗୁଁ ଜେଡ଼େଚାଲ ଆମେ ଗାଡ଼ି ବନ୍ଦ କରିଛୁ, ତା ଫଳରେ ଏଇ ପେସେଣ୍ଟ ମୃତ୍ୟୁର ଶିକାର ହେଉଛନ୍ତି। ଆଉ ନିହାତି ଭାବରେ 102 ଆମ୍ବୁଲାନ୍ସ ସେବାଟି ପୁରା ବନ୍ଦ ଅଛି, ଯାହାଫଳରେ ପେସେଣ୍ଟକୁ ଏଭଳି ଘଟଣା ଦେଖିବା ପାଇଁ ମିଳୁଛି ନୀଳଗିରି ଅଞ୍ଚଳର ବଣସୀମା ଅଞ୍ଚଳ, ଏଠି ପ୍ରାୟତଃ ବହୁ ଆଦିବାସୀ। ବିଶ୍ୱମ୍ବର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯଦି ଭେଣ୍ଡର କର୍ତ୍ତୃପକ୍ଷ ଯାହା କହୁଛନ୍ତି ଯେ ବିଲ୍ ପୈଠ ହୋଇନଥିବାରୁ ଆମ୍ବୁଲାନ୍ସ ସେବାକୁ 5 ନଭେମ୍ବର 5 ତାରିଖରୁ ବନ୍ଦ ରଖାଯାଇଥିଲା, ତେବେ ଏଥିପାଇଁ ଆଉ କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଥିଲା କି ସ୍ୱାସ୍ଥ୍ୟ ବିଭାଗ? ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିଲେଣି କି?
ପ୍ରତିନିଧିଙ୍କ ସହିତ ଯୋଗାଯୋଗ କଟିଯାଇଛି, ଆମେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ପ୍ରତିନିଧି ବିଶ୍ୱମ୍ବର ଦାସ ଯାହା ଆମକୁ ତାଜା ଚିତ୍ର ଦେଖାଉଥିଲେ ଏବଂ ଯେଉଁ ମୃତକ ରହିଛନ୍ତି ଗର୍ଭବତୀ ତାଙ୍କ ସ୍ୱାମୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କିଭଳି ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ଯାହାଫଳରେ ସେ ତାଙ୍କର ପତ୍ନୀଙ୍କ ସହିତ ତାଙ୍କର ପତ୍ନୀଙ୍କ ପେଟରେ ଥିବା ଶିଶୁକୁ ମଧ୍ୟ ହରାଇଛନ୍ତି। ଏହା ଅତି ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ। ଅନ୍ୟପଟେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆସିପାରି ନାହିଁ।